ମୁଁ ସୁଶାନ୍ତ, ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସୁନ୍ଦର ରଚନାଟିଏ ସାଧାରଣତନ୍ତ୍ର ଦିବସ ବିଷୟରେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆସିବ ଉପକ୍ରମ। ଉପକ୍ରମରେ ରହିବ, ପ୍ରତିବର୍ଷ ଆମେ ବିଦ୍ୟାଳୟମାନଙ୍କର ଜାତୀୟ ଦିବସଗୁଡ଼ିକୁ ମହା ଆନନ୍ଦରେ ପାଳନ କରୁ। ସାଧାରଣତନ୍ତ୍ର ଦିବସ ତନ୍ମଧ୍ୟରୁ ଅନ୍ୟତମ। ଏହି ଦିବସଟି ଆମ୍ଭମାନଙ୍କ ପାଇଁ ବେଶ୍ ମହତ୍ତ୍ୱପୂର୍ଣ୍ଣ। ପ୍ରତିବର୍ଷ ଜାନୁଆରୀ ମାସ 26 ତାରିଖ ଦିନ ଆମେ ଏହି ଦିବସକୁ ପାଳନ କରିଥାଉ। ତାପରେ ଆସିବ, କାହିଁକି ପାଳନ କରାଯାଏ? ଦେଶ ସ୍ୱାଧୀନ ହେଲା। ସ୍ୱାଧୀନ ଭାରତକୁ ଶାସନ କରିବାକୁ ଏକ ଶାସନ ଖସଡ଼ାର ଆବଶ୍ୟକ ହେଲା। ଶାସନ ବିଧାୟକ ସଭା 3 ବର୍ଷ ଧରି ଶାସନ ଖସଡ଼ା ତିଆରି କରିବାରେ ଲାଗିପଡ଼ିଲେ। 1949 ମସିହା ନଭେମ୍ବର 26 ତାରିଖରେ ଏହାର କାର୍ଯ୍ୟ ଶେଷ ହେଲା। 1950 ମସିହା ଜାନୁଆରୀ 26 ତାରିଖରୁ ନୂତନ ସମ୍ବିଧାନ କାର୍ଯ୍ୟକାରୀ ହେଲା। ଆମ ଦେଶ ଏକ ସାଧାରଣତନ୍ତ୍ର ଦେଶ ହିସାବରେ ନିଜ ନିଜକୁ ଶାସନ କଲା। ତାପରେ ଆସିବ, ଆମେ କିପରି ପାଳନ କରୁ? ସେହିଦିନ ଆମେ ବିଦ୍ୟାଳୟରେ ଯଥା ସମୟରେ ପହଞ୍ଚୁ। ତାପରେ ପ୍ରଭାତ ଫେରି କରାଯାଏ। ବନ୍ଦେ ମାତରମ୍, ଭାରତ ମାତା କି ଜୟ ଧ୍ୱନିରେ ଚାରିଆଡ଼େ କମ୍ପି ଉଠୁଥାଏ। ପ୍ରଭାତ ଫେରି କରିସାରିବା ପରେ ଆମେ ସ୍କୁଲକୁ ଫେରି ଆସୁ। ପ୍ରଧାନ ଶିକ୍ଷକ ପତାକା ଉତ୍ତୋଳନ କରନ୍ତି। ଜାତୀୟ ସଙ୍ଗୀତ ଗାନ କରାଯାଏ। ପ୍ରଧାନ ଶିକ୍ଷକ ଏହି ଦିବସର ତାତ୍ପର୍ଯ୍ୟ ବିଷୟରେ ଅନେକ କଥା କହନ୍ତି। ଏହି ଦିବସ ଉପଲକ୍ଷେ ସାଧାରଣ ସଭା ହୁଏ। ବକ୍ତୃତା ପ୍ରତିଯୋଗିତା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କରାଯାଏ। ଯେଉଁମାନେ ଏଥିରେ ଭଲ କହିଥାନ୍ତି, ସେମାନଙ୍କୁ ପୁରସ୍କାର ଦିଆଯାଏ। ଏତଦ୍ ବ୍ୟତୀତ ବୃକ୍ଷରୋପଣ କାର୍ଯ୍ୟ ମଧ୍ୟ କରାଯାଇଥାଏ। ସ୍କୁଲ ପରିବେଶ ଓ ରାସ୍ତାଘାଟ ସଫେଇ କରୁ। ତାପରେ ମିଷ୍ଟାନ୍ନ ଖାଇ ଘରକୁ ଆସୁ। ତାପରେ ଆସିବ ଶେଷ କଥା। ଆଜିକାଲି ଆମେ ଏହି ଦିବସର ମହତ୍ତ୍ୱ ହରାଇଛୁ। ଏହି ଦିବସର ଗୁରୁତ୍ୱ ସମ୍ପର୍କରେ ଆମେ କେହି ସଚେତନ ନାହୁଁ। ଏହା ଫଳରେ ଭାରତର ଗଣତନ୍ତ୍ର ଏବେ ଦୂଷିତ ହେଲାଣି। ପୂଜ୍ୟ ଲୋକର ପୂଜା ନାହିଁ। ଧର୍ମ ନାମରେ ହଣାକଟା ଚାଲିଛି। ଦରିଦ୍ର ଲୋକମାନଙ୍କ କଥା ନ କହିଲେ ଭଲ। ସେମାନେ ଦୁଇ ଓଳି ମୁଠାଏ ଅନ୍ନ ଖାଇବାକୁ ପାଉନାହାନ୍ତି। ଧନିକ ଶ୍ରେଣୀର ଲୋକମାନେ ଗରିବ ଲୋକମାନଙ୍କୁ ଶୋଷଣ କରି ଚାଲିଛନ୍ତି। ଆମ୍ଭେମାନେ ଦେଶର ଭବିଷ୍ୟତ ନାଗରିକ। ଆମ ଉପରେ ଦେଶର ଭବିଷ୍ୟତ ନିର୍ଭର କରେ। ଆମ୍ଭେମାନେ ଅନ୍ୟାୟ ଓ ଦୁର୍ନୀତିର ମୂଳପୋଛ କରିବୁ। ଜାତୀୟ ସଂହତି ରକ୍ଷା କରିବୁ। ଜାତୀୟ ସମ୍ପତ୍ତିର ସୁରକ୍ଷା କରିବୁ। ଏହା ଫଳରେ ଦେଶର ମହତ୍ତ୍ୱ ବଜାୟ ରହିବ।